ଭାରତୀୟ ଆନ୍ତର୍ଜାତୀୟ ଖେଳାଳି ବାହାରିବେ ଓଡ଼ିଶାରୁ, ତୃଣମୂଳ ସ୍ତରରେ କିଛି ନାହିଁ। ନବୀନ ବାବୁ ଘୋଷଣା ପରେ ଘୋଷଣା କରିବାର ଲାଗିଛନ୍ତି। ଆଏ ନବୀନ ବାବୁ, କ୍ରୀଡ଼ା ବିଭାଗରେ ଘୋଷଣା ଆରମ୍ଭ କରିବାକୁ ହେଲେ ତୃଣମୂଳ ସ୍ତରରୁ ଆରମ୍ଭ ହେବା କଥା। ଅଧିକାଂଶ ସ୍କୁଲରେ ପିଇଟି ନାହାନ୍ତି, ଯେଉଁଠି ପିଇଟି ଶିଖାଉଛନ୍ତି ସେ ଲାଇବ୍ରେରୀ ହିସାବ, ଷ୍ଟୋର ଦାୟିତ୍ୱ, ନାମ ଲେଖା ଦାୟିତ୍ୱରେ ସେ ରହିଛନ୍ତି। 2019ରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ରିପୋର୍ଟ ଦେଇଛି, ଓଡ଼ିଶାରେ 78% ସ୍କୁଲରେ ଖେଳ ପଡ଼ିଆ ନାହିଁ। 78% ସ୍କୁଲରେ ଖେଳ ପଡ଼ିଆ ନାହିଁ। ଆଉ ଏ ତୃଣମୂଳ ସ୍ତରରୁ କ'ଣ ଖେଳୁଆଡ଼ି ସୃଷ୍ଟି କରିବେ? ସେ ଦେଖିବେ ସମୁଦାୟ 41,894 ସ୍କୁଲ, ସେଥିରୁ 32,677 ସ୍କୁଲରେ ଖେଳ ପଡ଼ିଆ ନାହିଁ। ଇଏ କହୁଛନ୍ତି ବିଶ୍ୱସ୍ତରୀୟ ଖେଳାଳି ସୃଷ୍ଟି କରିବେ। ଆଏ ନବୀନ ବାବୁ କେମିତି କରିବ? ସ୍କୁଲ ବାରଣ୍ଡାରେ ନା ସ୍କୁଲ ଲାଟ୍ରିନ୍ ଭିତରେ ଖେଳୁଆଡ଼ି ସୃଷ୍ଟି କରିବ? 41,894 ସ୍କୁଲରୁ 32,677 ସ୍କୁଲରେ ଖେଳ ପଡ଼ିଆ ନାହିଁ। ଏ ଖେଳ ପଡ଼ିଆ କରିବେ? ପିଇଟି ନାହାନ୍ତି, ସ୍ମାର୍ଟ ସ୍କୁଲ କରିବେ? କମ୍ପ୍ୟୁଟର ଶିକ୍ଷକ ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି, ହଁ ସଂସ୍କୃତି ଟିଚର ନାହାନ୍ତି, ପିଇଟି ନାହାନ୍ତି, ସ୍ମାର୍ଟ ସ୍କୁଲ କରିବେ? ଇଏ ପବନରେ ପାଠ ପଢ଼େଇବେ? ଇଏ ପ୍ରହସନ। ଆପଣ ଦେଖିବେ ମାଧ୍ୟମିକ ସ୍କୁଲ ଖେଳ ଉପକରଣ କିଣିବାକୁ ବର୍ଷକୁ ମାତ୍ର 25,000 ଦିଆଯାଉଛି, ବାସ୍କେଟବଲ ଡ୍ରିଲ ଡ୍ରମ୍ ଯେଉଁ ବାଡ଼ାନ୍ତି ତା ଦାମ 10,000, ବାସ୍କେଟ ବ୍ୟାଡ଼ମିଣ୍ଟନ ଭଲିବଲ ଫୁଟବଲ ହକି କ୍ରିକେଟ, ଏ କ'ଣ କିଣିବେ ସରଞ୍ଜାମ? କେଉଁଠୁ ପଇସା ଆଣିବେ? ବର୍ଷକୁ 25,000, ଡ୍ରମ୍ଟା ପଳାଉଛି 10,000, 15,000 ବ୍ୟାଟ୍ କିଣିବେ, ହକି ପାଇଁ କିଣିବେ, ଫୁଟବଲ କିଣିବେ? ଆଉ ଗୋଟେ ଫୁଟବଲ ପ୍ଲେୟାର ଆମେ, ଫୁଟବଲ କାହିଁ, ବୁଟ୍ କାହିଁ, ହଁ ଇଆଡ଼େ ଫିଲ୍ଡ ନାହିଁ, ଇଆଡ଼େ ବିଶ୍ୱସ୍ତରୀୟ ପ୍ଲେୟାର ବାହାର କରିବେ ଓଡ଼ିଶାରେ? ଖାଲି ପଡ଼ିଥିବା 1260 ପିଟ ପୋଷ୍ଟ ଖାଲି ଅଛି, ପିଟି ସାଇନ୍ସ ଟିଚର ନାହାନ୍ତି, ସଂସ୍କୃତ ଟିଚର ନାହାନ୍ତି, ମ୍ୟାଥମେଟିକ୍ସ ଟିଚର ନାହାନ୍ତି, ଇଂଲିଶ ଟିଚର ନାହାନ୍ତି, ସ୍ମାର୍ଟ ସ୍କୁଲ କରିବେ? ଇଏ ଲଜ୍ଜା, ଘୋର ଲଜ୍ଜା। ଆଏ ଚିଫ୍ ସେକ୍ରେଟେରୀ ମହୋଦୟ, ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେବାରେ ଲାଗିଛନ୍ତି, ହକିରେ ଟିକେ ନାଁ କରିଦେଇଛନ୍ତି, ତାଙ୍କର ଆଉ ରାତିରେ ଶୋଉନାହାନ୍ତି, ହକି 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 ହେଉଛନ୍ତି ନବୀନ ପଟ୍ଟନାୟକ। ଆଏ ନବୀନ ବାବୁ, ଫୁଟବଲ ପାଇଁ କ'ଣ କରିଛ? ହେ କଳିଙ୍ଗ ଷ୍ଟାଡିୟମରେ କେତେଟା ମ୍ୟାଚ୍ କଲଣି? ତମ ବାପାଙ୍କ ନାଁରେ ବିଜୁ ପଟ୍ଟନାୟକ ମେମୋରିଆଲ ଚ୍ୟାଲେଞ୍ଜ କଳିଙ୍ଗ କପ୍ କରୁଥିଲୁ ଆମେ, ଇଣ୍ଡିଆରୁ ପ୍ଲେୟାର ଆଣୁଥିଲୁ, କାହିଁ ସେ ମ୍ୟାଚ୍ କେଉଁଠି ହେଉଛି? ସେ ମ୍ୟାଚ୍ କେଉଁଠି ଖେଳ ହେଉଛି? ଖେଳ ଦେଖିଲେ ଆମର ଖେଳାଳି ସୃଷ୍ଟି ହେଉଥିଲେ, କଳିଙ୍ଗ କପ୍ ବନ୍ଦ, ଖାଲି ହକି ଦେଖାଉଛ ଆମକୁ ତମେ, କ୍ରିକେଟର ନାହିଁ କେଉଁଠି କିଛି ସୁବିଧା, କଟକ ଛାଡ଼ିଦେଲେ, କଳିଙ୍ଗ ଷ୍ଟାଡିୟମରେ ଅଛି କ୍ରିକେଟ ପାଇଁ, ଗୋଟେ ସୁଇମିଂ କରିଥିଲୁ ଆମେ ସେ ବି ବନ୍ଦ। ଆଉ ଗେମ୍କୁ ଏ ଉତ୍ସାହିତ କରିବେ ତୃଣମୂଳ ସ୍ତରରୁ? ଲଜ୍ଜା। ସରକାର ରାଜ୍ୟରେ 91 ଷ୍ଟାଡିୟମ ନିର୍ମାଣ କରିବେ, 98 ଷ୍ଟାଡିୟମ କରିବେ, ଖାଲି ଷ୍ଟାଡିୟମ, ହଁ
ସ୍କୁଲରେ ତ ଷ୍ଟାଡିୟମ୍ ହେଇପାରିଲାନି, ଖେଳ ପଡ଼ିଆ ସରଞ୍ଜାମ ଯୋଗାଇ ପାରିଲେନି, ଆଉ 98 ଷ୍ଟାଡିୟମ୍ କରିବେ, ଏ 99 ଲଜ୍ଜା, ଘୋର ଲଜ୍ଜା।